हेलो फ्रेंड्स, हाय, मैं हूं प्रताप। आप देख रहे हैं प्रताप जी ब्लॉग्स। तो दोस्तों, आज हम सीखने वाले हैं प्रोफेशनल बैडमिंटन स्विंग नॉट कैसे डालते हैं और LBS वगैरह कैसे सेट करना है। तो दोस्तों, वीडियो को लास्ट तक देखिए और पसंद आया तो लाइक शेयर एंड सब्सक्राइब करिए। और आगे भी दोस्तों मैं अच्छे अच्छे वीडियो डालते रहूँगा, उसको देखते रहिए। अब दोस्तों चलते हैं कि स्ट्रिंगिंग की तरफ। अभी मैं 25 LBS यानी कि 11.3 kg पे स्ट्रिंगिंग करने वाला हूँ। ప్రొఫెషనల్
दोनों रही जाते ब्लैक हो जी व्हाइट हो जी ମୋର ଯେଉଁ କଥା କାଠ ମାଟି ହାଣ୍ଡି ନା ବାଉଁଶ ନଳୀ କାଟିକି ରୋଷେଇ କରୁନ କିଛି ଖାଲି କଥା ବଡ଼ ବଡ଼ କିଛି କରିବାରନି ତାପରେ ହାତୀ ବୁଡ଼ ପଡ଼ିଥାନ୍ତ ମୁହଁଟା ଆଜି ବେଶୀ ଆଜି ମୁହଁଟା ବେଶୀ ଆଜି ଅନେଇଲା ଭିତରେ ହେଇଗଲା ଗୁରୁ ଅଧିକ ଟିକେ ଆଜି ଚଳିବା ତ ମେସିନ୍ଟା ପୁରା ହେଉଛି ଟେନସନ୍ ଏବେ ପୁରା ହେଇଛି ସବୁକିଛି ପୁରା ହେଇଛି ଏ ଦେଖିଲେ ଜାଣିବାନି ତଳୁ ଆଣିନି ଏଇ ଅଧାରୁ ଯେଉଁଠୁ ରାଉଣ୍ଡିଂ ହେଉଛି ସେଇଠୁ ଆଉଛି ଯେଉଁ ଗୁର୍ଲେଇଟା ନାହିଁ କି ମେସିନ୍ ରହିଛି ସେଇଠୁ ନେଉଛି ସିଆଡ଼େ ଆପଣ
ଠିକ ଆମର ଏଟା ସିନା ଆମେ କାନ୍ଧରେ ପକେଇ ମୁଁ ଥାନ୍ତି ଜାଣିନି ରଖିଦେବି ରଖିବି ଆଜି ପଠେଇବୁ ମୁଁ ଆସିଥିଲି ସେ ଯେଉଁ ରାକେଟ କଟିଂ କରିବା ପଚାରିଲେ କି ରାକେଟ ନେଇକି ଆସିଛନ୍ତି ଭାଇ ଭାଇ।
ବହୁତ ଆଣିଛି ହେରି ଫାଷ୍ଟ ଆଣିଛି ହେରି କେତେ ବୁର ମୁଁ ଗୋଟେ ଜୋସ୍ରେ କହିବା ଟାଇମ୍ କ'ଣ 15 ମିନିଟ୍ ହେଇଗଲା ନାଇଁ 17 ମିନିଟ୍ 17 ମିନିଟ୍ ହେଲା ଅନ୍ଫିଟ୍ ଅଠର ହେଲା ମୁଁ ଲେଖିଛି ପପୁଆ ହିଁ ତ କହିଛି ତୁମେ ଆଣିକି ଆଇଲ ଷ୍ଟାଡିୟମରୁ କହିଲ ଏଇଟା ଘଟିକ ସେ ଗଡ ଦେଇଛି ଅନ୍ ଗଡ ବି ମୁଁ ଲେଖିଲି କହିଲ ଗ୍ରିପ୍ ବି ଆଉ ଚେଞ୍ଜ ହବ ଆଣିବ।
ଗଣେଶ ଭାଇର କହିଲେ କି ସେ ପଇସା ଦେବନି ବୋଲି କି ଗୋଟେ ଇନଚାର୍ଜର କାଳେ କାଠ ମାଗି କାନ୍ଥ ଏକୋଇଶ ମିନିଟ ଅଠ ଅଣତିରିଶ ସେକେଣ୍ଡ ଏକୋଇଶ ମିନିଟ ସରିଗଲା ବାଇଶ ମିନିଟ୍ ତେଇଶ ପଚିଶ ମିନିଟ୍ ଭିତରେ ସବୁ ସରିଯିବ ଆଉ ଗଳେଇ ଦେଲେ ଏମିତିରେ କୋଡ଼ିଏ ମିନିଟ୍ ହେଇଯାଏ ପାଞ୍ଚ ମିନିଟ୍ ଅଧିକ ଲାଗିଲା ଆଉ ଭଲରେ ଗୋଟେ ମିନିଟ୍ କହିଦେ।